ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ଦ୍ୱିତୀୟ ଯୋଜନାରେ ସାଧାରଣ ରୂପେ ଅଥବା ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ପରିବାରକୁ ସହାୟତା ମିଳିଥାଏ। ଏହାର ନାମ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ଏହି ଯୋଜନାରେ ସାମିଲ ବ୍ୟକ୍ତି ବିଶେଷଙ୍କ ମୃତ୍ୟୁ ହେଲେ ସରକାରଙ୍କ ତରଫରୁ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। 18ରୁ 50 ବର୍ଷ ବୟସ ସୀମା ମଧ୍ୟରେ ଥିବା ଯେକୌଣସି ବ୍ୟକ୍ତି ଯାହାଙ୍କର ଆଧାର କାର୍ଡ ଓ ବ୍ୟାଙ୍କ ଖାତା ଥିବ, ସେ ବର୍ଷକୁ ମାତ୍ର 330 ଟଙ୍କା ଦେଇ ଏହି ଯୋଜନାରେ ସାମିଲ ହୋଇପାରିବେ। ଏକଥା ଧ୍ୟାନ ଦେବା ଆବଶ୍ୟକ ଯେ ଯୋଜନାରେ ମଇ ମାସ 31 ତାରିଖ ସୁଦ୍ଧା ଆବେଦନ ସହ 330 ଟଙ୍କା ଜମା ରଖିଥିଲେ ଏକ ବର୍ଷ ପାଇଁ, ଯଥା 1 ଜୁନରୁ ପରବର୍ତ୍ତୀ ବର୍ଷ ମଇ 31 ତାରିଖ ପର୍ଯ୍ୟନ୍ତ ବୀମା ସୁରକ୍ଷା ମିଳିଥାଏ। ଯୋଜନାରେ ଆବେଦନ କରିବା ଏବଂ ଦୁର୍ଘଟଣାଜନିତ ପରିସ୍ଥିତିରେ ପ୍ରାପ୍ୟ ଧନରାଶି ପାଇବା ନିମନ୍ତେ ବ୍ୟାଙ୍କ ଅଥବା ବ୍ୟାଙ୍କ ମିତ୍ରଙ୍କ କେନ୍ଦ୍ରରେ ଏକ ଫର୍ମ ପୂରଣ ମାଧ୍ୟମରେ କରାଯାଇପାରିବ। ଏକଥା ଧ୍ୟାନ ଦେବା ଆବଶ୍ୟକ ଯେ ମୃତ୍ୟୁ ହେଲେ ପ୍ରାପ୍ୟ ଧନରାଶି ପାଇବା ନିମନ୍ତେ ଦାବିପତ୍ର ସହ ମୃତ୍ୟୁ ପ୍ରମାଣପତ୍ର, ଦାୟଦ ତଥା ମୃତ ବ୍ୟକ୍ତିଙ୍କ ପରିଚୟ ପତ୍ର ଏବଂ ପାସବୁକ୍ର ନକଲ ବ୍ୟାଙ୍କରେ ଜମା ଦେବାକୁ ହେବ। ପଦକ୍ଷେପ ନିମନ୍ତେ ଏହି ଯୋଜନାରେ ଉପକୃତ ହେବା ପାଇଁ ଆପଣ ନିକଟସ୍ଥ ବ୍ୟାଙ୍କ ଅଥବା ବ୍ୟାଙ୍କ ମିତ୍ରଙ୍କ କେନ୍ଦ୍ରରେ ଯୋଗାଯୋଗ କରିପାରନ୍ତି। ଦେଖିଲ ତ ମା, ସରକାର କିପରି ଅତି କମ୍ ଜମାରାଶି ବଦଳରେ ଦୁର୍ଘଟଣା ଓ ଆକସ୍ମିକ ମୃତ୍ୟୁ କ୍ଷେତ୍ରରେ ଆମର ସହାୟତା କରୁଛନ୍ତି। ତେଣୁ ଏ ହେଲା ନା ଅସଲ ସୁରକ୍ଷା କବଚ।